ଓଡ଼ିଶାର ସୁନାମଧନ୍ୟ ଗାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରେସୋ ଗ୍ରାମରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ସେ ଆଜି ସାରା ଓଡ଼ିଶାରେ ବାଦ୍ୟକାର ହିସାବରେ ସାରା ଓଡ଼ିଶାକୁ ଚାଞ୍ଚଲ୍ୟକର ସୃଷ୍ଟି କରୁଛନ୍ତି, ଯାହାକି ଆଜି ସୁରଭାରତୀ ସସ୍ମିତା ପ୍ରଧାନ ପାଲା ଗାୟିକାଙ୍କ ପାଖରେ ଆଜି ବାଦ୍ୟକାର ହିସାବରେ ବାଦ୍ୟରତ ଅଛନ୍ତି। ଆଜି ଆଠଗଡ଼ କନ୍ଦରପୁର ଗ୍ରାମରେ ବାଦିପାଲା 5 ରାତି ଧରି ବାଦିପାଲା ଚାଲିଅଛି। ଏହି ବାଦିପାଲା ଅବସ୍ଥାରେ ଯେଉଁ ବସା ଘରେ ଥିଲେ ଆଜି ଆମର ଗାୟକ ବନ୍ଧୁ ବିଜୟ କୁମାର ଦାସ ତାଙ୍କର କିଛି ବାର୍ତ୍ତା ଆମେ ଶୁଣିବାକୁ ଚାହୁଁଅଛୁ। କୁହନ୍ତୁ ଆଜ୍ଞା ବିଜୟ। ଆଜ୍ଞା ନମସ୍କାର। ଓଡ଼ିଶାବାସୀ ମୋର ଶତକୋଟି ନମସ୍କାର। ପାଲା ଜୀବନରେ ମୁଁ ଆଜି ପ୍ରାୟ ଦୀର୍ଘ 40 ବର୍ଷ ହେଲା ପାଲା ପରିବେଷଣ କରି ଚାଲିଛି। ପ୍ରଥମ ପରିବେଷଣ ହେଉଛି ପ୍ରଥମ ଶିକ୍ଷାଗତ ହେଉଛି ମୋର କଟକ କଳା ବିକାଶ କେନ୍ଦ୍ର। ଗୋପୀନାଥ ବେହେରା ମୋର ହେଉଛନ୍ତି ପ୍ରଥମ ଗୁରୁ। ହରମନ ଖୁଣ୍ଟିଆ ମୋର ଟ୍ରେନିଂ ମାଷ୍ଟର। ଜୟକୃଷ୍ଣ କାଳୀ ମୋତେ ଟ୍ରେନିଂ ଦେଇଥିଲେ। ଆଉ ପଦ୍ମନାଭ ଦାସ ତରଡ଼ିପାଳ ପଟ୍ଟାମୁଣ୍ଡାଇ ବ୍ଲକର ତରଡ଼ିପାଳ ଗାଁ ଗାୟକ ରତ୍ନ ହରିକୃଷ୍ଣ ନାଥ ଶର୍ମାଙ୍କର ଗାଁରେ ତାଙ୍କର ହେଉଛି ଘର ପଦ୍ମନାଭ ଦାସ। ସେଇ ପଦ୍ମନାଭ ଦାସ ଶେଷ ସମୟରେ ମୋ ପାଖରେ ମିଳିଥିଲେ ଏବଂ ତାଙ୍କଠୁ ମୁଁ ଯେତିକି ବିଦ୍ୟା ଗ୍ରହଣ କରିଥିଲି ଏ ତବଲା ବିଷୟରେ ବିଶାରଦ ପର୍ଯ୍ୟନ୍ତ ମୁଁ ତାଙ୍କରି ହିଣ୍ଟସରେ ଚାଲିଥିଲି। ଯାହା ହେଉନା କାହିଁକି ଶେଷରେ ମୁଁ ଦେଖିଲି ଏ ତବଲା ବିଶାରଦ କମ୍ପ୍ଲିଟ୍ କରି କିଛି ଲାଭ ନାହିଁ, କି ଢୋଲିକି ତବଲା ମର୍ଦ୍ଦଳ ବଜାଇଲେ କିଛି ଲାଭ ନାହିଁ। ଶେଷରେ ମୁଁ ସିଦ୍ଧାନ୍ତ କଲି ଏ ସତ୍ୟନାରାୟଣ ପାଲାରେ କିଛି ଯୋଗ ଦେବା ଲାଗି। ଯାହା ହେଉନା କାହିଁକି ସେ ଯୋଗାଯୋଗ ମୋର ସଫଳ ହେଲା। ମୁଁ ଆଜି ଏଇ ପାଲା କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ସସ୍ମିତା ପ୍ରଧାନ ମୋର ସାନ ଭଉଣୀଟା, ଆଉ ସେ ଚାହିଁଥିଲା ମୋ ଭଳିଆ ଗାୟକ ତା ସାଙ୍ଗରେ ରହିବା ପାଇଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା କର୍ମର ଦୁର୍ଯୋଗ ଯାହା ପାଇଁ 10 ବର୍ଷ ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ରହିପାରିଲି ନାହିଁ। ଏବେ ମୁଁ ତା ସାଙ୍ଗରେ ପାଲା ପରିବେଷଣ କରୁଛି। ତେଣୁ ଆଜି ଆମେ ଆସିଛୁ ପାଲା ଗାଇବା ପାଇଁ ଆଠଗଡ଼ର କନ୍ଦରପୁର ଗ୍ରାମକୁ। କନ୍ଦରପୁର ଗ୍ରାମରେ ଆମ ସହିତ ବାଦିପାଲାରେ ଅଛନ୍ତି ଗାୟିକା ବାସନ୍ତୀ ବେହେରା, ସସ୍ମିତା ଗାୟିକା ସୁରଭାରତୀ ସସ୍ମିତା ପ୍ରଧାନ, ତାଙ୍କ ସହିତ ଅଛନ୍ତି ବାସନ୍ତୀ ବେହେରା। ଆଜି 2 ଦିନ ପାଲା ଚାଲିଯାଇଛି। ତୃତୀୟ ରଜନୀର ପାଲା। ଏ ତୃତୀୟ ରଜନୀର ପାଲାରେ ଆମେ ଉପଲବ୍ଧି କରୁଛୁ, ଅନୁଭବ କରୁଛୁ। ଅନୁଭବକୁ ସତ୍ୟ କହି ଅଭିରାମ ବାଇ ଅଭିରାମ ପରମହଂସ କହିଛନ୍ତି ଅନୁଭବ ହିଁ ଶ୍ରେଷ୍ଠ। ଅନୁଭବ କରୁଛୁ ପ୍ରକୃତରେ ଗାୟକ କଳାକାର ବାୟକ କଳାକାର ସଙ୍ଗୀତ କଳାକାର ହେବାକୁ ହେଲେ କଥାରେ କହନ୍ତି ଗୋଟା ଠେକିଏ ପାଣି ପିଇବୁ। ଆଜ୍ଞା ଆମେ ଠେକିଏ ପାଣି ପିଇକିରି କ'ଣ ବେକାଇ କ'ଣ କଳସୀ ପାଣି ପିଇ ସାରିଲୁଣି, କିନ୍ତୁ କଳାକାର କଳାର କ'ଣ ମହତ୍ତ୍ୱ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। କଳାକାର ହେଇଛୁ, କଳାର ମହତ୍ତ୍ୱ ଆମେ ଏପର୍ଯ୍ୟନ୍ତ ଜାଣିପାରିନାହୁଁ। ତଥାପି କଳାକାର ହିସାବରେ ମୁଁ କହୁଛି, କୈଳାସ ବାବୁ ମୋତେ ଯେଉଁ କହିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱନାମଧନ୍ୟ ଗାୟକ ବିଜୟ କୁମାର ଦାସ, ଆଜ୍ଞା ମୋ ସ୍ୱନାମଧନ୍ୟ ଗାୟକ ସେ କହିଛନ୍ତି ଠିକ୍, ତାଙ୍କ କଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ସ୍ୱନାମଧନ୍ୟ ଗାୟକ ସ୍ୱନାମଧନ୍ୟ ଗାୟକ ହେବାକୁ ହେଲେ କେତେଟା ଆମକୁ ପାହାଚ ଅତିକ୍ରମ କରିବାକୁ ପଡ଼ିବ। ପାହାଚ କ'ଣ? ପ୍ରଥମେ ବାଦ୍ୟ, ଦ୍ୱିତୀୟରେ ତା'ର ସଂଳାପ, ତୃତୀୟ ତା'ର ପରିପାଟି, ଚତୁର୍ଥରେ ତା'ର ମାପଚୁପ। ଏ ମାପଚୁପକୁ ଯିଏ ନ ଦେଖିବ ସେ ଗାୟକ ହେଇପାରିବ ନାହିଁ। ଜଣେ ଗାୟିକା ପାଲା ଗାଉଛି ବା ସ୍ୱର ସଂଯୋଜନା କରୁଛି ବା ସ୍ୱର କରୁଛି, କାମଦୀ ହେଉ, ପଞ୍ଚମ ବରାଡ଼ି ହେଉ, ବଙ୍ଗଳାଶ୍ରୀ ହେଉ କିମ୍ବା ଯେକୌଣସି ରାଗ ସଙ୍ଗୀତ ହେଉ, କିନ୍ତୁ ଜଣେ ଭାବୁକ ଗାୟକ ହେବା ଦରକାର। ଭାବ ହେଉଛି ଗାୟକର ହେଉଛି ଶ୍ରେଷ୍ଠ ଧର୍ମ। ଗାୟିକା କ'ଣ ପରିବେଷଣ କରୁଛନ୍ତି ତାହା କଥାକୁ, ତାଙ୍କ କଥାକୁ, ତାଙ୍କ ସ୍ୱରକୁ, ତାଙ୍କ ସୃଷ୍ଟିକୁ, ତାଙ୍କର ଯେଉଁ ଅଛି ଆମର ଯାହାକୁ କହନ୍ତି ନା ଗାୟିକା କେଉଁ ଧାରାରେ ନେଇକି ଯାଉଛନ୍ତି ସେ ଧାରାକୁ ଅନୁକରଣ କରିବା, ଉପଲବ୍ଧି କରିବା ଗାୟକର କର୍ତ୍ତବ୍ୟ। ଗାୟକଟା ଆଜ୍ଞା ହେଇଗଲେ ସେମିତି ଚଳିବନି। ଧା ଧି ନା ଦେ ନାକ ଧିନି ତା ଧି ନା ଦେ ନାକ ଧିନି, ଏସବୁ ଗାୟକ ନୁହଁ।
ଗାୟକ ହେବାକୁ ହେଲେ ଭାବପୂର୍ଣ୍ଣ ହେବାକୁ ପଡ଼ିବ। ଗାୟିକା ଜଣେ ଆଜି କାରୁଣ୍ୟ କରୁଛନ୍ତି, ହାସ୍ୟ କରୁଛନ୍ତି, କ'ଣ ନା ବୀରରସ କରୁଛନ୍ତି, କିନ୍ତୁ ଭାବପୂର୍ଣ୍ଣ ବିଷୟରେ ଗାୟିକାଙ୍କ ବୀରରସରେ ବୀରବାଦ୍ୟ, କାରୁଣ୍ୟ ରସରେ କାରୁଣ୍ୟ ବାଦ୍ୟ, ହାସ୍ୟ ରସରେ ହାସ୍ୟ ବାଦ୍ୟ। ଇଏ ହେଉଛି ଗାୟକ। ଗାୟକ ଆଜ୍ଞା 5 ପ୍ରକାର। ଗୋଟା ସ୍ୱେଚ୍ଛାଚାର, ଅନୁକାର, ରସିକ, ରଞ୍ଜକ, ଭାବୁକ। ସ୍ୱେଚ୍ଛାଚାର କ'ଣ? ସ୍ୱେଚ୍ଛାଚାର ଯାହା ଗୁରୁଙ୍କ ଠାରୁ ଶିଖିବ ତାହା ସୁସ୍ଥରେ ମାନେ ପରିବେଷଣ କରିବ। ଅନୁକାର ଆଜ୍ଞା ଯେତିକି ଶିଖିବ ଗୁରୁ କହିବେ ଗୋଟିଏ, ଶିଷ୍ୟ ଅନୁକରଣ କରିବ ଗୋଟିଏ। ଅନୁକରଣ ହେଉଛି ଅନୁକାର ହେଉଛି ଗାୟକ ହେଉଛି ଶ୍ରେଷ୍ଠ ଗାୟକ। ଆଉ ଗୋଟେ ହେଉଛି ରସିକ। ଗାୟକ ମଞ୍ଚରେ ଛିଡ଼ା ହେଲା ବେଳେ ଏ ରସିକତା ସୃଷ୍ଟି କରିବା ଦରକାର, ନହେଲେ କାର୍ଯ୍ୟକ୍ଷେତ୍ରରେ ସବୁ ବିଫଳ ହେଇଯିବ। ରଞ୍ଜକ ଯଦି ବାଦ୍ୟ ବଜାଉଥିବ, ଗାୟିକା ଆମର ଯେଉଁ ସ୍ୱର ହେଉ ସୃଷ୍ଟି ହେଉ ଯାହା ହେଉ ନା କାହିଁକି ଯେଉଁ ସଙ୍ଗୀତ କଳା ପରିବେଷଣ କରିବେ, ରଞ୍ଜକ କରିବା ହେଉଛି ଗାୟକର କର୍ତ୍ତବ୍ୟ। ରସିକ, ରସିକତା ସୃଷ୍ଟି ନ କଲେ କ'ଣ ଗାୟକ ହେଇପାରିବ? ଭାବୁକ ଆଜ୍ଞା ପାଥାଟିକି ପଡ଼ିଛି ବା କାରୁଣ୍ୟ ରସ ପଡ଼ିଛି, ଆମେ ବଜେଇବା ତିନ୍ ତିନ୍ ନାନା ଧିରି ନାନା ଧିରି ନାନା, କିନ୍ତୁ ଅନେକ ଗାୟକ ଅଛନ୍ତି ଆଜ୍ଞା ଇଏ ରସ ନୁହଁ, ଇଏ ଭାବ ନୁହଁ। ଗାୟିକା ଯେଉଁ ଭାବରେ ପରିବେଷଣ କରିବ, ଗାୟକ ସେଇ ଭାବରେ ଗଲେ ତାହେଲେ ସଙ୍ଗୀତ ହେଉଛି ସଙ୍ଗୀତ ହେଉଛି ସଙ୍ଗୀତ ଆଜ୍ଞା ସଂଗଠନ। ସଂଗଠନକୁ ସୃଷ୍ଟି କରି ଇଏ ପ୍ରତିପାଦିତ କରିବା, ବାହାର ସମାଜକୁ ପ୍ରତିପାଦିତ କରି ବାହାର ସମାଜକୁ ଆପ୍ୟାୟିତ କରିବା ହେଉଛି ଗାୟକର ଲକ୍ଷଣ। ଗାୟିକାଙ୍କୁ ପ୍ରଥମେ ଅନୁସରଣ କରିବ, ଦ୍ୱିତୀୟରେ ସ୍ୱର, ତାଳ, ଲୟ, ଭାବ ଆକୁ ସୃଷ୍ଟି କରି ଯଦି ଗାୟକ ବାଦ୍ୟ ପରିବେଷଣ କରିବ ସେ ହେଉଛି ଗାୟକ। ତେଣୁ ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ରେସୋ ଗ୍ରାମର ଜଣେ ସୁନାମଧନ୍ୟ ନୁହେଁ ଆଜ୍ଞା। କୈଳାସ କହିଲା ଯେ ସୁନାମଧନ୍ୟ ଗାୟକ, ମୁଁ ଆଜ୍ଞା ସୁନାମଧନ୍ୟ ନୁହଁ, ମୁଁ ଅନାମଧନ୍ୟ। ଆଜ୍ଞା କଥା ହେଉଛି କ'ଣ, ବାଦ୍ୟ ପରିବେଷଣ କରିବା ଗାୟକର ଧର୍ମ। ତେଣୁ ମୁଁ ଚିନ୍ତା କରୁଛି, ମୁଁ ଆଶା କରିଛି ମୋ ଗାୟିକାଙ୍କର ସ୍ୱରର ତାଳେ ତାଳେ, ଲୟର ତାଳେ ତାଳେ, ଭାବର ତାଳେ ତାଳେ ଯେଉଁ ବାଦ୍ୟ ପରିବେଷଣ କରାଯିବ ସିଏ ହେଉଛି ଗାୟକର ଧର୍ମ। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ପଟ୍ଟାମୁଣ୍ଡେଇ ବ୍ଲକର ବିଜୟ କୁମାର ଦାସ ଜଣେ ଗାୟକ। ତେଣୁ ଏ ଗାୟକକୁ ସୃଷ୍ଟି କରିବା ପାଇଁ, ସ୍ରଷ୍ଟା କରିବା ପାଇଁ କେବଳ ଏକମାତ୍ର ଗାୟିକା ହିଁ ସସ୍ମିତା ସୌରଭାରତୀ ସସ୍ମିତା ପ୍ରଧାନ। ଏ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ମୁଁ ଗାୟିକା ସହିତ ପାଲା ପରିବେଷଣ କରିଆସି, ସେ ମହାତ୍ମାକୁ ପଞ୍ଚ ପ୍ରାଣ ପଞ୍ଚ ଆତ୍ମା ପଞ୍ଚ ମନକୁ ପରିତୃପ୍ତ କରିନାହାନ୍ତି। ଆଜି ମୁଁ ଯାହା ଆଶା କରିଥିଲି, ଭାଗବତ କହିଛି ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା। ଆଜ୍ଞା ଏଇଟା ଭୁଲ। ଠାକୁର ଅଭିରାମ ପରମହଂସ ହଂସ କହିଛନ୍ତି ଏ ମନ ଭାବୁଥାଇ ଯାହା ନିଶ୍ଚୟ ପ୍ରାପ୍ତ ହେବ ତା। ମୁଁ ଭାବୁଥିଲି ଏଇଭଳିଆ ଜଣେ ଗାୟିକା ଆମର ଦରକାର। ତେଣୁ ଏ ମନ ଭିତରେ ଦେଲେ ଏଇଭଳିଆ ଗାୟିକା ବଜାରା ନିଶ୍ଚୟ ପ୍ରାପ୍ତ ମୋତେ ହେଇଗଲା। ତେଣୁ ମୁଁ ଆଜି ନିଜକୁ କୃତାର୍ଥ ମନେ କରୁଛି। ମୁଁ ଏ ସସ୍ମିତା ସୌରଭାରତୀ ଗାୟିକା ସସ୍ମିତା ପ୍ରଧାନକୁ ପାଇକିରି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। କାହିଁକି ନା ସେ ଭାବ, ଲୟ, ଜ୍ଞାନ ସବୁକିଛି ତାଙ୍କ ପାଖରେ ଅଛି, ଯାହାଫଳରେ ଆଜି ମୋର ପରିତୃପ୍ତ ହେଇଯାଇଛି ଆତ୍ମା। ପଞ୍ଚ ପ୍ରାଣ ପଞ୍ଚ ମନ ପଞ୍ଚ ଆତ୍ମା ଆଜି ପରିତୃପ୍ତ ହେଇଯାଇଛି। ତେଣୁ ମୁଁ ଏ ଓଡ଼ିଶାବାସୀଙ୍କୁ ଆହୁରି ବିନମ୍ର ଅନୁରୋଧ କରୁଛି, ଏ ଗାୟିକା ସୌରଭାରତୀ ସସ୍ମିତା ପ୍ରଧାନଙ୍କୁ ଟିକେ ଆପଣମାନେ ମନେ ରଖିବେ, ତା ସହିତ ମୋତେ ଅଧମ କଳାକାରକୁ ଟିକେ ମନେ ରଖିବେ। ଏତିକି କହି ମୁଁ ଆପଣମାନଙ୍କ ବିଦାୟ। ଜୟ ଜଗନ୍ନାଥ, ଜୟ